ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ଯେମିତିକି କାଲି ପଣା ସଂକ୍ରାନ୍ତି ଗଲା, ତ ତା ପରଠାରୁ ଗୋଟେ ମାସ ଜେଜେଙ୍କ ପାଖରେ ପାଣି ଢଳା ହେବ। ତ ମୁଁ ଆସିଥିଲି ବୋଉ ସାଙ୍ଗରେ, ଏଠି ପାଣି ଢାଳି ଦେଇକି ଘରକୁ ପଳେଇ ଆସିଥିଲି। ତ ଏଠି ମମି ସକାଳେ ବ୍ରେକଫାଷ୍ଟରେ ଖାଇବା ପାଇଁ ଏଠି ଭେଣ୍ଡି ଚିପ୍ସ ଆଉ ଆଳୁ ବଗରା ବନେଇଥିଲେ। ତ ମୁଁ ଏଠି ପଖାଳ ଖାଇ ନେଇଥିଲି। ବହୁତ ହିଁ ସୁନ୍ଦର ଟେଷ୍ଟ ଥିଲା ଭେଣ୍ଡି ଚିପ୍ସର। ତ ବାପା ଗୋଟେ ତରଭୁଜ ଆଣିଥିଲେ, ତ ସେଟା ଥିଲା। ଆଜି ଯେହେତୁ ପ୍ରବଳ ଖରା ହେଉଥିଲା, ତ ମମି କହିଲି କି ମମି, ତମେ ଆଜି ତରଭୁଜ କାଟିଦିଅ, ଆମେ ସମସ୍ତେ ଖାଇବୁ। ତ ସେ ଏଠି କାଟିକି ଆମ ସମସ୍ତଙ୍କୁ ଦେଇ ଦେଇଥିଲେ। ଆଉ ଖରାଦିନ ଆରମ୍ଭ ହେଇଗଲା ମାନେ ଖରାଦିନ ସରିବା ପର୍ଯ୍ୟନ୍ତ ଆମ ଘରକୁ ଗୋଟେ ଗୋଟେ ତରଭୁଜ ଆସୁଥିବ। ତ ଆଜି ବାପା ଆଉ ଭାଇ ମାର୍କେଟ ଯାଇଥିଲେ, ମାର୍କେଟିଂ କରିକି ଏଇସବୁ ସଉଦା ଆଣିଛନ୍ତି। ତ ଏଠି ବୋଉ ଆଉ ଲୀନା ତାକୁ ଖୋଲିବାରେ ବ୍ୟସ୍ତ, କିନ୍ତୁ ଏ ପିଲାର ଟିକେ ହରକତ ଦେଖନ୍ତୁ, ଚିନି ଖୋଲିକି ପାଟିରେ ପକାଇବାର ଇଏ ବ୍ୟସ୍ତ। ତ ସବୁ ସଉଦା ପତ୍ରକୁ ସାଇଜ୍ କରିକି ରଖିବ ବୋଲି ବୋଉ ଏଠି ସବୁ କାଢ଼ି ଦେଇଥିଲା। ତ ମୁଁ ଆଉ ଲୀନା ବୋଉକୁ ଏଠି ସାହାଯ୍ୟ କରିଦେଉଥିଲୁ ପରିବା ପତ୍ର ରଖିବାରେ। ଆଗରୁ ଯେତେବେଳେ ଆମର ହାଟ ସଉଦା ହେଇକି ଆସେ, ତ ଆମେ ସମସ୍ତେ ଅନେଇଥିବୁ ବାପା କେତେବେଳେ ଆସିବେ ଆଉ ଆମ ପାଇଁ କ'ଣ ଆଣିଥିବେ। ତ ସେ ଯେତେବେଳେ ହାଟ କରିକି ସନ୍ଧ୍ୟାବେଳେ ଆସନ୍ତି, ତ ପ୍ରଥମେ ବ୍ୟାଗ୍ ଭିତରୁ ବରା ଆଉ ପକୁଡ଼ି ଜରିଟି ବାହାରେ, ଆଉ ସେଇ ବରା ଆଉ ପକୁଡ଼ିକି ଆମ ଭାଇ ଭଉଣୀ ସମସ୍ତଙ୍କୁ ବୋଉ ଭାଗ କରିକି ଦିଏ। ତ ସେ ଦିନ କେତେ ସୁନ୍ଦର ଥିଲା। ଏଇସବୁ କଥା ମନେ ପଡ଼ିଗଲେ ଭାରି ଭଲ ଲାଗେ, ଇଚ୍ଛା ହୁଏ ପୁଣି ସେଇ ପିଲାଦିନକୁ ଫେରିଯାଆନ୍ତି କି। ଛାଡ଼, ଯେଉଁଟାକି ସମ୍ଭବ ନୁହଁ। ତ ମମି ଏଠି ଲଞ୍ଚରେ ଏଇସବୁ ଆଇଟମ୍ ବନେଇଥିଲେ ଆଜି, ଆଉ ସବୁ ଖାଇବା ଗୁଡ଼ିକ ବହୁତ ହିଁ ଟେଷ୍ଟି ହୋଇଥିଲା। ତ ମୁଁ ମୋ ସୁନ୍ଦର ସା ଲଞ୍ଚକୁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ 4ଟା ବେଳେ ପାଗଟା କିଛି ଏମିତିଆ ଥିଲା, ମାନେ ବର୍ଷା ଉଠେଇ ଆସିଲାଣି। ତ ଏଠି ଆମେ ଟିକେ ଗୁପଚୁପ୍ ବନେଇକି ଖାଇ ନେଇଥିଲୁ। ତ ଫ୍ରେଣ୍ଡସ୍, ଆଜିର ଦିନରେ ଥିଲା ଏମିତି କିଛି। ରହୁଛି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.